Hi friends, welcome back to the channel. ଆମେ ଆଜିର ଏହି ଭିଡ଼ିଓରେ 200 daily use short sentence ବିଷୟରେ ଦେଖିବା। ସୋ ବହୁତ ଇଜି ସେଣ୍ଟେନ୍ସ ଶିଖିଛି ଆଉ ସବୁ ସେଣ୍ଟେନ୍ସ ଗୁଡ଼ାକ ଆମେ ଡେଇଲି ୟୁଜ୍ କରନ୍ତି, ସେଇ ଟାଇପ୍ର ସେଣ୍ଟେନ୍ସରେ ଏହି ଭିଡ଼ିଓଟି କରିଛି। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ପ୍ରଥମେ ଦେଖିବା। ମୁଁ ଅରବିନ୍ଦ ଅଟେ। I am Arvind. ଯେତେବେଳେ ଆମେ ଆମ ନାଁ କହିବା, I am Arvind. ମୁଁ ଜଣେ ପୁରୁଷ ଅଟେ। I am a man. ମୋର ବୟସ 32 ବର୍ଷ ଅଟେ। I am 32 years old. ମୁଁ ଡାକ୍ତର ଅଟେ। I am a doctor. ମୁଁ ଅଫିସକୁ ଯାଉଛି। I am going to office. ମୁଁ ଏକ କାର୍ ଚଳାଉଛି। I am driving a car. ମୁଁ ଭାରତରେ ଅଛି। I am in India. ମୁଁ ଜଣେ ଭାରତୀୟ। I am an Indian. ମୁଁ ହସୁଛି। I am laughing. ମୁଁ ପହଁରୁଛି। I am swimming. ମୁଁ ଲମ୍ବା ଅଟେ। I am tall. ମୁଁ ପତଳା ଅଟେ। I am thin. ମୁଁ ଭଦ୍ର ଅଟେ। I am polite. ମୁଁ ଏକ ଗୀତ ଗାଉଛି। I am singing a song. ମୁଁ ଅସୁସ୍ଥ ଅଛି। I am sick. ମୁଁ ଖେଳୁଛି। I am playing. ମୁଁ ଭୋକରେ ଅଛି। I am hunger. ମୁଁ ଖୁସି ଅଛି। I am happy. ମୁଁ କ୍ଳାନ୍ତ ଅଟେ। I am tired. ମୁଁ ଶୋଇଛି। I am sleeping. ମୁଁ ଏଠାରେ ଅଛି। I am here. ମୁଁ ତୁମର ଅଟେ। I am yours. ମୁଁ ବିରକ୍ତ ଅଛି। I am irritated. ମୁଁ ଆଶ୍ଚର୍ଯ୍ୟ ହୋଇଛି। I am surprised. ମୁଁ ଭୟଭୀତ ଅଛି। I am scared. ମୁଁ ଉତ୍ସାହିତ ଅଛି। I am excited. ମୁଁ ତୃଷାର୍ତ୍ତ ଅଛି। I am thirsty. ମୁଁ ଶୁଣୁଛି। I am listening. ମୁଁ ଆରାମ କରୁଛି। I am relaxing. ମୁଁ ଲେଖୁଛି। I am writing. ମୁଁ ପ୍ରସ୍ତୁତ ଅଛି। I am getting ମୁଁ ପ୍ରସ୍ତୁତ ହେଉଛି। I am getting ready. ମୁଁ ସଫା କରୁଛି। I am cleaning. ମୁଁ ନାଚୁଛି। I am dancing. ମୁଁ ରୋଷେଇ କରୁଛି। I am cooking. ମୁଁ ଏକ ଗାତ ଖୋଳୁଛି। I am digging a pit. ମୁଁ ଜାଗ୍ରତ ହେଉଛି ବା ନିଦରୁ ଉଠୁଛି। I am waking up. ମୁଁ ମୋର କାର୍ଯ୍ୟ ବିଷୟରେ ଚିନ୍ତା କରୁଛି। I am thinking about my work. ମୁଁ ଖାଉଛି। I am eating. ମୁଁ ପ୍ରସ୍ତୁତ ଅଛି। I am ready. ମୁଁ ତାଙ୍କ ସହିତ ଜଡ଼ିତ ଅଛି। I am engaged to her. ମୁଁ ଏଠାରେ ଜଣେ ଅପରିଚିତ ବ୍ୟକ୍ତି। I am a stranger here. ମୁଁ ନିଶ୍ଚିତ ଅଟେ। I am sure. ମୁଁ କୋଳାହଳ କରୁଛି। I am noisy. ମୁଁ ବ୍ୟସ୍ତ ଅଛି। I am busy. ମୁଁ ସୁସ୍ଥ ଅଛି। I am healthy. ମୁଁ ଶାନ୍ତ ଅଛି। I am calm. ମୁଁ ସୁରକ୍ଷିତ ଅଛି। I am safe. ମୁଁ ଗାୟକ ଅଟେ। I am singer. ମୁଁ ବିଶୃଙ୍ଖଳିତ ଅଟେ। I am messy. ମୁଁ ଚାଲାକ ଅଟେ। I am smart. ମୁଁ କ୍ଳାନ୍ତ ଅଟେ। I am tired. ମୁଁ ଏଠାରେ ଅଛି। I am here. ମୁଁ ପରିଷ୍କାର ଅଟେ। I am clean. ମୁଁ ମୁକ୍ତ ଅଟେ। I am free. ମୁଁ ସେଠାରେ ଅଛି। I am there. ମୁଁ ସମର୍ପିତ ଅଟେ। I am dedicated. ମୁଁ ମୋର ଖାଦ୍ୟ ବାଣ୍ଟୁଛି। I am sharing my food. ମୁଁ ଗରମ ଅଟେ। I am warm. ମୁଁ ଥଣ୍ଡା ଅଟେ। I am cool. ମୁଁ ତୁମର ଜଣେ ବନ୍ଧୁ। I am a friend of you. ମୁଁ ଚେୟାରରେ ବସିଛି। I am sitting on the chair. ମୁଁ ନୂଆ ଅଟେ। I am new. ମୁଁ ଚାଲୁଛି। I am walking. ମୁଁ ପୋଷାକ ପିନ୍ଧିଛି। I am wearing clothes. ମୁଁ କଠିନ ପରିଶ୍ରମ ବ୍ୟକ୍ତି। ମୁଁ କଠିନ ପରିଶ୍ରମୀ ବ୍ୟକ୍ତି। I am hard working man. ମୁଁ ବୃଦ୍ଧ ଅଟେ। I am old. ମୁଁ ଖାଦ୍ୟ ଖାଉଛି। I am eating food. ମୁଁ ଏକ କାହାଣୀ ଲେଖୁଛି। I am writing a story. ମୁଁ ବର୍ତ୍ତମାନ ଟିଭି ଦେଖୁଛି। I am watching TV right now. ମୁଁ ଏକ କେକ୍ ରାନ୍ଧୁଛି। I am baking a cake. ମୁଁ ଏକ ରଚନା ଲେଖୁଛି। I am writing an essay. ମୁଁ ପହଁରିବା ଶିଖୁଛି। I am learning to swim. ମୁଁ ମୋର ପରୀକ୍ଷା ପାଇଁ ଅଧ୍ୟୟନ କରୁଛି। I am studying for my exam. ମୁଁ କିଛି ଚା ତିଆରି କରୁଛି। I am making some tea. ମୁଁ ମୋ ସାଙ୍ଗ ସହିତ ଖେଳୁଛି। I am playing with my friend. ମୁଁ ଏକ ଛୁଟି ଯୋଜନା କରୁଛି। I am planning a vacation. ମୁଁ ରାତ୍ରି ଭୋଜନ କରୁଛି। I am cooking dinner. ମୁଁ ଏକ ପାର୍ଟିରେ ଯୋଗ ଦେଉଛି। I am attending a party. ମୁଁ ଆରମ୍ଭ କରୁଛି। I am starting. ମୁଁ ବର୍ତ୍ତମାନ ରାତ୍ରି ଭୋଜନ କରୁଛି। I am eating dinner right now. ମୁଁ ପ୍ରତିଦିନ ଯୋଗ ଅଭ୍ୟାସ କରୁଛି। I am practicing yoga daily. ମୁଁ ଜଳଖିଆ ଖାଉଛି। I am eating breakfast. ମୁଁ ଭ୍ରମଣ କରୁଛି। I am travelling. ମୁଁ ଆଲାର୍ମ ସେଟ୍ କରୁଛି। I am fixing the alarm. ମୁଁ ମୋର ପୋଷାକ ଚଉତୁଛି। I am folding my clothes. ମୁଁ ସୂର୍ଯ୍ୟୋଦୟ ଦେଖୁଛି। I am watching the sunrise. ମୁଁ ମୋର ଚିନ୍ତାଧାରାକୁ ସଂଗଠିତ କରୁଛି, ମାନେ ମୋ ଚିନ୍ତାଧାରାକୁ ମୁଁ ଏକଠା କରୁଛି, ଭାବୁଛି ମୁଁ କିଛି। I am organizing my thoughts. ମୁଁ ମୋର ହୋମୱାର୍କ ଶେଷ କରୁଛି। I am finishing my homework. ମୁଁ ଲେଖୁଛି। I am writing. ମୁଁ ଗୃହପାଳିତ ପଶୁଙ୍କୁ ଖାଇବାକୁ ଦେଉଛି। I am feeding the pet. ମୁଁ ବୁଣା ଶିଖୁଛି। I am learning to knit. ମୁଁ କାନ୍ଥରେ ରଙ୍ଗ ଦେଉଛି। I am painting the wall. ମୁଁ ଏକ ଉପନ୍ୟାସ ଅଧ୍ୟୟନ କରୁଛି। I am studying a novel. ମୁଁ ଆଜି ନିମନ୍ତ୍ରଣ ପଠାଉଛି। I am sending invitation today. ମୁଁ ତୁମର ନାମ ସହିତ ପରିଚିତ। I am familiar with your name. ମୁଁ ତାଙ୍କ ସହିତ ପରିଚିତ ନୁହେଁ। I am not acquainted with him. ଦେଖନ୍ତୁ, ଏଇଟା କ'ଣ ହେଲା? ମୁଁ ତୁମର ନାମ ସହିତ ପରିଚିତ ମାନେ ଫ୍ୟାମିଲିୟର ଆସିଲା, କିନ୍ତୁ ମୁଁ ପରିଚିତ ନୁହେଁ ପାଇଁ ଆମେ ୟୁଜ୍ କଲେ not ଆକ୍ୱେଣ୍ଟେଡ଼। ତ ଦୁଇଟା ଯାକ ସିମିଲାର ୱାର୍ଡ଼ ରହିଛି। ଏଇଠି not familiar କହିଲେ ହେଇଥାନ୍ତା, ସେଇଟା ମଧ୍ୟ ଆକ୍ୱେଣ୍ଟେଡ଼ କହିଲେ ହେଇଥାନ୍ତା। ଦୁଇଟା ଯାକ ସେମ୍ ୱାର୍ଡ଼ ଅଛି, ଆକ୍ୱେଣ୍ଟେଡ଼ ଆଉ ଫ୍ୟାମିଲିୟର। ମୁଁ ଏହା ସହିତ ଚିନ୍ତିତ ନୁହେଁ। I am not concerned with this. ମୁଁ ତୁମର ସ୍ୱର ଶୁଣି ଖୁସି ଅଟେ। I am happy to hear your voice. ମୁଁ ରବିବାର ଦିନ ଘରେ ନାହିଁ। I am never at home on Sundays. ମୁଁ ଆମ ଶ୍ରେଣୀର ଉଚ୍ଚ ଅଟେ। I am the tallest in our class. ମୁଁ ବିଦେଶ ଯିବାକୁ ଚିନ୍ତା କରୁଛି। I am thinking of going abroad. ମୁଁ ତୁମକୁ ଦେଖାଇବି ଯେ ମୁଁ ଠିକ୍ ଅଛି। I will show you that I am right. ମୁଁ ମୋ ପୁଅ ବର୍ତ୍ତମାନ ମୋ ପରି ଲମ୍ବା। My son is now as tall as I am. ମୁଁ ନିଶ୍ଚିତ ନୁହେଁ, କିନ୍ତୁ ସେ ଆସିପାରେ। I am not sure, but she may come. ମୁଁ ପୃଥିବୀର ସବୁଠାରୁ ଖୁସି ମଣିଷ। I am the happiest man on earth. ମୁଁ ଏହି ବିଷୟ ସହିତ ପରିଚିତ। I am familiar with this subject. ରବିବାର ଦିନ ମୁଁ ସବୁବେଳେ ମୁକ୍ତ ନୁହେଁ ବା ଫ୍ରି ନୁହେଁ। I am not always free on Sundays. ମୁଁ ମୋ ପିଲାମାନଙ୍କ ବିଷୟରେ ଚିନ୍ତା କରୁଛି। I am thinking about my children. ମୁଁ ସେ ବିଷୟରେ ଚିନ୍ତା କରୁଛି। I am thinking about that matter. ମୁଁ ପୂର୍ବରୁ ଥିବା ବ୍ୟକ୍ତି ନୁହେଁ। I am not the person I used to be. ମୁଁ ବାସ୍କେଟବଲ୍ ଦଳର ଜଣେ ସଦସ୍ୟ। I am a member of the basketball team. ମୁଁ ଆସନ୍ତା ସପ୍ତାହରେ ଏକ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। I am going to start a new job next week. ମୁଁ ଭୋକରେ ଅଛି କାରଣ ମୁଁ ମଧ୍ୟାହ୍ନ ଭୋଜନ ଖାଇନଥିଲି। I am hungry because I didn't eat lunch. ମୁଁ ତୁମକୁ ଶୀଘ୍ର ଦେଖିବା ପାଇଁ ଅପେକ୍ଷା କରିଛି। I am looking forward to seeing you soon. ଏହି ପ୍ରକଳ୍ପର ଏକ ଅଂଶ ହୋଇ ମୁଁ ଗର୍ବିତ। I am proud to be a part of this project. ମୁଁ ତୁମକୁ ମୋ ପରିବାରର ଏକ ଚିତ୍ର ପଠାଉଛି। I am sending you a picture of my family. ଚିତ୍ର ବା ଫଟୋ ଅବଶ୍ୟ, ଏଇଠି ଏକ ଚିତ୍ର ବା ଫଟୋ ପଠାଉଛି। ମୁଁ ତାଙ୍କ ସଫଳତା ଉପରେ ସନ୍ଦେହ କରୁଛି। I am doubtful of his success. ମୁଁ ତାଙ୍କ ସଙ୍ଗୀତ ସହିତ ପରିଚିତ। I am familiar with his music. ମୁଁ କହୁଥିବା ସମୟରେ ଚୁପ୍ ରୁହ। Be quiet while I am speaking. ମୁଁ ଜଣେ ଛାତ୍ର କିନ୍ତୁ ସେ ନୁହଁନ୍ତି। I am a student, but he is not. ମୁଁ ସେ ବିଷୟରେ ନିଶ୍ଚିତ ନୁହେଁ। I am not certain about that. ମୁଁ ବର୍ତ୍ତମାନ ଭଲିବଲ୍ ଖେଳୁଛି। I am playing volleyball right now. ମୁଁ ମୋର କାମରେ ଥକି ଯାଇଛି। I am tired of my work. ମୁଁ ଦୌଡ଼ିବାକୁ ବହୁତ କ୍ଳାନ୍ତ ଅଟେ। I am too tired to run. ମୁଁ ଆସନ୍ତା ବର୍ଷ ବିଦେଶ ଯିବାକୁ ଚିନ୍ତା କରୁଛି। I am thinking to going abroad next year. ମୋର ବୟସ ନାଇଣ୍ଟିନ୍ ବର୍ଷ ଉଣେଇଶ ବର୍ଷ ଅଟେ। I am 19 years old. ମୁଁ ଯିବାକୁ ଭୟ କରେ। I am afraid to go. ମୁଁ ସମାନ ବୟସ ଅଟେ। I am the same age. ମୁଁ ଜଣେ ଶିକ୍ଷକ ଅଟେ ନୁହେଁ। ମୁଁ ଜଣେ ଶିକ୍ଷକ ନୁହେଁ। I am not a teacher. ମୁଁ ମଧ୍ୟ ଜଣେ ଶିକ୍ଷକ ଅଟେ। I am a teacher too. ମୁଁ ତାଙ୍କ ସହିତ ଜଡ଼ିତ ଅଛି। I am engaged to her. ମୁଁ ଅଧ୍ୟୟନ କରିବାକୁ ଯାଉଛି। I am going to study. ମୁଁ ବହୁତ ବିପଜ୍ଜନକ ଅଟେ। I am very dangerous. ମୁଁ ଏଠାରେ ଜଣେ ଅପରିଚିତ ବ୍ୟକ୍ତି। I am a stranger here. ମୁଁ ଭାଲୁକୁ ଭୟ କରେ। I am afraid of bears. ମୁଁ ଏକ ଆପଲ୍ ଖାଉଛି। I am eating an apple. ମୁଁ ଆଉ କ୍ଳାନ୍ତ ନୁହେଁ। I am no longer tired. ମୁଁ ଭୋକରେ ଅଛି। I am terribly hungry. ମୁଁ ଏଠାରେ ବ୍ୟବସାୟରେ ଅଛି। I am here on business. ମୁଁ ଷ୍ଟେସନ ନିକଟରେ ଅଛି। I am near the station. ମୁଁ ଟମ୍ ସହିତ କଥାବାର୍ତ୍ତା କରୁଛି। I am talking with Tom. ମୁଁ ଆଉ ପିଲା ନୁହେଁ। I am no longer a child. ମୁଁ ବର୍ତ୍ତମାନ ସ୍ନାନ କରୁଛି। I am taking a bath now. ମୁଁ ତାଙ୍କ ପ୍ରତି ଘୃଣା କରେ। I am disgusted with him. ମୁଁ ତୁମକୁ ଘୃଣା କରେ। I am disgusted with you. ମୁଁ ଏକ କାର୍ ଚଳାଇବାକୁ ସକ୍ଷମ ଅଟେ। I am able to drive a car. ମୁଁ ଏଠାରୁ ଯିବାକୁ ଯାଉଛି। I am about to leave here. ମୁଁ ତୁମ ସହିତ ଥିବାରୁ ଖୁସି ଅଟେ। I am glad to be with you. ମୁଁ ସଙ୍ଗୀତ ପ୍ରତି ଆଗ୍ରହୀ। I am interested in music. ମୁଁ ତୁମକୁ ଅନୁସରଣ କରିବାକୁ ପ୍ରସ୍ତୁତ। I am ready to follow you. ମୁଁ ତୁମକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ। I am willing to help you. ମୁଁ ଏକ ନୂଆ କାର୍ କିଣିବାକୁ ଯାଉଛି। I am going to buy a new car. ମୁଁ ପହଁରିବାକୁ ଆଗ୍ରହୀ। I am interested in swimming. ମୁଁ କମ୍ପ୍ୟୁଟର ଶିଖୁଛି। I am learning computer. ମୁଁ ବାଥରୁମ୍ ସଫା କରୁଛି। I am cleaning the bathroom. ମୁଁ ଏକ ରୋଷେଇ ଟ୍ୟୁଟୋରିଆଲ୍ ଦେଖୁଛି। I am watching a cooking tutorial. ମୁଁ କ୍ୟାସିଓ ବଜାଇବା ଶିଖୁଛି। I am learning to play Casio. ମୁଁ ପିକନିକ୍ ପାଇଁ ଆୟୋଜନ କରୁଛି। I am organizing a picnic trip. ମୁଁ ମୋର ଜୋତା ସଫା କରୁଛି। I am cleaning my boots. ମୁଁ ମୋ ଫୋନ୍ ମରାମତି କରୁଛି। I am repairing my phone. ମୁଁ ଇତିହାସ ବିଷୟରେ ପଢ଼ୁଛି। I am reading about my history. ମୁଁ ବର୍ତ୍ତମାନ ଚା ତିଆରି କରୁଛି। I am making tea now. ମୁଁ କିଛି ରୁଟି ରାନ୍ଧୁଛି। I am baking some bread. ମୁଁ ମୋର ପରୀକ୍ଷା ପାଇଁ ଅଧ୍ୟୟନ କରୁଛି। I am studying for my exam. ମୁଁ ମୋ ଲ୍ୟାପଟପ୍ ସଫା କରୁଛି। I am cleaning my laptop. ମୁଁ ଆଜି ଟେନିସ୍ ଅଭ୍ୟାସ କରୁଛି। I am practicing tennis today. ମୁଁ କିଛି କୁକିଜ୍ ରାନ୍ଧୁଛି। I am baking some cookies. ଆମେ ଯେତେବେଳେ କୁକିଜ୍ ଆଉ କେକ୍ ବିଷୟରେ କହିବା, ସେଇଟା ଆମେ କୁକ୍ କହିବାନି, ବେକିଂ କହିବା। I am baking cookies or I am baking cake, bread. I am baking some cookies. ମୁଁ ଏକ ରେସିପି ଶିଖୁଛି। I am learning a recipe. ମୁଁ ଚନ୍ଦ୍ରକୁ ଦେଖୁଛି। I am watching the moon. ମୁଁ ଏକ ସଙ୍ଗୀତ ଶୁଣୁଛି। I am listening a music. ମୁଁ ପ୍ରତିଦିନ ଇଂରାଜୀ ଅଭ୍ୟାସ କରୁଛି। I am practicing English daily. ମୁଁ ଏକ ଲେଖା ଲେଖୁଛି। I am writing an article. ମୁଁ ଏକ ସମାବେଶ ଯୋଜନା କରୁଛି। I am planning a gathering. ମୁଁ ଧନ୍ୟବାଦ ନୋଟ୍ ଲେଖୁଛି। I am writing thank you notes. ମୁଁ ଏକ ଉପନ୍ୟାସ ପ୍ରସ୍ତୁତ କରୁଛି। I am preparing a, sorry, ମୁଁ ଏକ ଉପସ୍ଥାପନା ପ୍ରସ୍ତୁତ କରୁଛି। I am preparing a presentation. ମୁଁ ମୋର ଫାଇଲ୍ ସଂଗଠିତ କରୁଛି। I am organizing my files. ମୁଁ ଚେୟାରରେ ବସିଛି। I am sitting on the chair. ମୁଁ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛି। I am preparing for exam. ମୁଁ ଏକ ଚିତ୍ର ଆଙ୍କିଛି। I am painting a picture. ମୁଁ ମୋର ଚଷମା ଠିକ୍ କରୁଛି। I am fixing my glasses or specs ବି ହେବ। ମୁଁ ମୋର ପୁସ୍ତକ ପଢ଼ୁଛି। I am reading my book. ମୁଁ ଅତିଥିମାନଙ୍କ ପାଇଁ ରୋଷେଇ କରୁଛି। I am cooking for guests. ମୁଁ ବର୍ତ୍ତମାନ ବାୟୋଲୋଜି ଅଧ୍ୟୟନ କରୁଛି। I am studying biology now. ମୁଁ ଏକ ସ୍ୱେଟର ବୁଣୁଛି। I am knitting a sweater. ମୁଁ କିଛି ଗଛ ଲଗାଉଛି। I am planting some trees. ମୁଁ ମୋର ବଗିଚାକୁ ପାଣି ଦେଉଛି। I am watering my garden. ମୁଁ ଆଜି ମଧ୍ୟାହ୍ନ ଭୋଜନ ରାନ୍ଧୁଛି। I am cooking lunch today. ମୁଁ ବର୍ତ୍ତମାନ ରସାୟନ ବିଜ୍ଞାନ ଅଧ୍ୟୟନ କରୁଛି। I am studying chemistry now. ମୁଁ ପ୍ରତିଦିନ ବ୍ୟାୟାମ ଅଭ୍ୟାସ କରୁଛି। I am practicing exercises daily. ମୁଁ ଏକ ଯାତ୍ରା ଆୟୋଜନ କରୁଛି। I am organizing a trip. ମୁଁ ଫଟୋଗ୍ରାଫି ବିଷୟରେ ଶିଖୁଛି। I am learning about photography. ମୁଁ ମୋର ବ୍ୟାଗ୍ ପ୍ୟାକ୍ କରୁଛି। I am packing my bags. ମୁଁ କବାଟ ମରାମତି କରୁଛି। I am repairing the door. ମୁଁ ଓଭେନ୍ ସଫା କରୁଛି। I am cleaning the oven. ମୁଁ ଏକ ଇମେଲ୍ ପଠାଉଛି। I am sending an emails. ମୁଁ ନୂଆ ନୃତ୍ୟ ଅଭ୍ୟାସ କରୁଛି। I am practicing new dance steps. ମୁଁ ଇତିହାସ ବିଷୟରେ ଶିଖୁଛି। I am learning about history. ମୁଁ ଏକ କାହାଣୀ ଲେଖୁଛି। I am writing a story. ମୁଁ ଏକ ଜୀବନୀ ପଢ଼ୁଛି। I am reading a biography. ମୁଁ ଚେସ୍ ଖେଳିବା ଶିଖୁଛି। I am learning to play chess. ମୁଁ ମୋର କୋଠରୀ ସଫା କରୁଛି। I am cleaning my room. ତ ଏହା ଥିଲା 200 ଡେଇଲି ୟୁଜ୍ ସେଣ୍ଟେନ୍ସ ଆଉ ବହୁତ ଇଜି ସେଣ୍ଟେନ୍ସ ବି ରହିଛି। ଆପଣ ଥରେ ଦୁଇଥର ପ୍ରାକ୍ଟିସ୍ କରିଦିଅନ୍ତୁ, ପ୍ରାକ୍ଟିସ୍ ହେଇଯିବ। ଆଉ ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.